କଳାହାଣ୍ଡି ଧର୍ମଗଡ଼ ବ୍ଲକ ଆମପାଣି ପଞ୍ଚାୟତର ଠିର୍ଲିଆମ ଗାଁ। ଆମପାଣି ଘାଟି ଉପରେ ଥିବା ଏହି ଗାଁକୁ ନା ଅଛି ଭଲ ରାସ୍ତା, ନା ଗାଁରେ ଦେଖିବାକୁ ମିଳୁଛି ଗୋଟିଏ ବି ପକ୍କା ଘର। ଗାଁରେ ରହୁଥିବା 300ରୁ ଅଧିକ ପରିବାର ଯାତାୟତ ପାଇଁ ଏହି କଚ୍ଚା ରାସ୍ତା ଉପରେ ଭରସା କରିଥାନ୍ତି। ଏହି ଗାଁକୁ ଯିବାକୁ ହେଲେ ଆମପାଣି ଘାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ରାସ୍ତା ନଥିବାରୁ କୌଣସି ଡାକ୍ତରଖାନା ଯିବାକୁ ହେଲେ ରୋଗୀକୁ ଖଟିଆରେ ଦୀର୍ଘ 4 କିଲୋମିଟର ବୋହି ଆଣିବାକୁ ପଡ଼ିଥାଏ। ଗ୍ରାମବାସୀଙ୍କ ଅଭିଯୋଗ, କେବଳ ସରକାରଙ୍କ ତରଫରୁ ଚାଉଳ ଛଡ଼ା ଅନ୍ୟ କୌଣସି ସୁବିଧା ମିଳୁନାହିଁ। ସରକାର କେଁଟା ଆଜ୍ଞା, ପଞ୍ଚାୟତ ରୋଡ଼ ତ ନେଇ ଆସିବାର ନା ଆଜ୍ଞା, ଆମର ଗାଁ ପଞ୍ଚାୟତ ରାସ୍ତା ବି ଦେବାର ନାହିଁ, ଆର କିଛି ନାହିଁ, ସବୁ ଦେଉଛନ୍ତି ଆଜ୍ଞା, ହେତି ମାତ୍ର ପାଉଛନ୍ତି ଆଜ୍ଞା, ଆମର ସୁବିଧା ତ କିଛି ନାହିଁ ଆଜ୍ଞା, ଏତିକି ନାହିଁ। ଭୋଟ ଲାଗି ଆଜ୍ଞା ଗାଁ ଭିତରେ ନାଚି ଡେଇଁ ଆସୁଛନ୍ତି ଆଜ୍ଞା, ବାଦାମ ମାରିକରି କେରି ଆସନ୍ତି ଇଏ ଆମର ଭୋଟ ବାଲା ମାନେ ବହୁତ ନା ଆଜ୍ଞା, ଆମେ ଆଜି ସଜାଇବୁ କାଲି ବନାଇବୁ କାଲି କରିଦେବୁ ଘର କୁଡ଼ିଆକେ ଜିପିଡ଼ିକେ ସବୁକେ ବନାଇ ଦେବୁ ବୋଲି କହୁଛନ୍ତି ଆଜ୍ଞା, ଆମେ କିଛି ନାହିଁ ସୁବିଧା ନାଇଁ ଦେବା। ଅସୁବିଧା ଆଜ୍ଞା, ସେମାନେ ଜଙ୍ଗଲୀ ପରଷ୍ଟର ରହତାନ 3 କିଲୋମିଟର ବୋଲି ଏଇଟା ଆମର ଏଇଟା ହେଉଛି ପରଷ୍ଟର ନେବେ ସେ କରିଲେ ମୋର ରାସ୍ତାଘାଟ ଭଲ ଅଛି ବୋଲିକିରି ମୋତେ କିସ୍ତା ନାହିଁ, ମୋତେ ନଦୀକ ଟିକେ ଖାଦ ପାଇପାରେ ବନାଇ ଦିଆ ବୋଲି ସରପଞ୍ଚ ଏ ବର୍ଷ ନେଇ ନାହିଁ କି ଗଲା ବର୍ଷରେ ବିଜେପିଟେ ଫାନ୍ଦେଲେ ହାଲକିଟା ଦେଖୁନ ଆଜ୍ଞା, ସେ ରହତା ଗୋଟେ ବେକି ନାହିଁ ଗୋଟେ ଅଧିକା ନାହିଁ ଅଧିକ ଉଚ୍ଚା କରିଥିଲେ ବଢ଼ିଆ ହେଇଥାଏ। ତାନୁ ଗାଁରେ ବିଜୁଳି ପାଇଁ ସୋଲାର ଯୋଗାଇ ଦିଆଯାଇଛି, ହେଲେ ଅଧିକାଂଶ ଅଚଳ। ବିଜୁଳି ନଥିବାରୁ ସନ୍ଧ୍ୟା ପୂର୍ବରୁ ଗାଁରେ ତାଟି କବାଟ ପଡ଼ିଯାଉଛି। ସେହିପରି ପିଇବା ପାଣିର ଘୋର ସମସ୍ୟା। ଅଭିଯୋଗ ପରେ ତୁରନ୍ତ ରାସ୍ତା ସହ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ରାସ୍ତାଘାଟ ଲାଗି ତ ବେଶୀ ଅସୁବିଧା ହେଉଛି, ହେଟା ଆମେ ନିଜେ ଏକା ଗାଡ଼ି ଗୁଡ଼ା ଭଡ଼ା କରି ଗଲେ ସେ ଆମ୍ବୁଲାନ୍ସ ତ ନେଇ ଆସିପାରେ, ଆମେ ବୁଇଁ କରି ବି ନେଇ ପାରୁଛୁ, ସେଥିରେ ବସ ପାଖେ ଗାଡ଼ି ଗୁଡ଼ା ଭଡ଼ା କରି ନେବାକୁ ପଡ଼ୁଛି। ମୁଁ ଭଲ କରି ଜାଣିଛି ପାନୀୟ ଜଳର ଅଭାବ ଥିଲା, ସେଠି ପାନୀୟ ଜଳର ବ୍ୟବସ୍ଥା ସୋଲାର ପମ୍ପ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ କହିଲେ ରୋଡ଼ ରାସ୍ତା କଥା ମୋ ନଜରରେ ବି ଅଛି, ଆଗାମୀ ଦିନରେ ତାର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି। ଠିର୍ଲିଆମ ଗ୍ରାମବାସୀଙ୍କୁ ଠକି ଦେଇଛି ଜିଲ୍ଲା ପ୍ରଶାସନ, ଅଞ୍ଚଳ ଉପରେ କାହାରି ଦୃଷ୍ଟି ନାହିଁ। ସମସ୍ୟାରେ ସଢୁଛନ୍ତି ଗରିବ ଆଦିବାସୀ। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।